ଅନୁରୋଧ କରି କହୁଛୁ ଆମକୁ ସହିତ ଦିଅନ୍ତୁ, ଆମକୁ ବଞ୍ଚେଇବୁ, ଆମେ ଭଲ କରିବୁ କେମିତି, ଆମକୁ ହାତ ଧରି କହୁଛୁ ଆମକୁ ଟିକେ ସହିତ ଦିଅନ୍ତୁ, ଆମକୁ ଗୋଟେ ବଞ୍ଚ ଭଲ ହୋଇଯାଉ। ରୋଗ ଶଯ୍ୟାରେ ପଡ଼ି ରହିଛି ଏସଆଇ, ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ପୁଅର ଜୀବନ ବଞ୍ଚାଇବା ପାଇଁ ସରକାରଙ୍କ ସହାୟତାକୁ ଚାହିଁ ବସିଛନ୍ତି ହତଭାଗା ବାପା ମା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁରରୁ ଆସିଛି ଏହି ହୃଦୟ ବିଦାରକ ଘଟଣା। ଭୋଇ ସାଇର ବାସିନ୍ଦା ହେଉଛନ୍ତି ଅଶୋକ ଭୋଇ, ତାଙ୍କରି ପୁଅ ସାଇ। ଦୀର୍ଘ 5 ବର୍ଷ ହେଲା ରୋଗାକ୍ରାନ୍ତ ଅବସ୍ଥାରେ ପଡ଼ି ରହିଛି ସାଇ। ପୁଅ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ କିଛି କରିପାରୁନାହାନ୍ତି ମା ବାପା। ପୁଅର ଜନ୍ମର 1 ବର୍ଷ ସବୁକିଛି ଠିକ୍ଠାକ୍ ଚାଲୁଥିବା ବେଳେ ମାଡ଼ି ଆସିଥିଲା କଳା ବାଦଲ। ଧୀରେ ଧୀରେ ସାଇର ଦେହ ଖରାପ ହେବାକୁ ଲାଗିଲା, ତାର ଗୋଡ଼ ସରୁ ହୋଇଗଲା। ଏହାପରେ ତାକୁ ମେଡିକାଲରେ ନେଇ ଚିକିତ୍ସା କରାଇବାରୁ ସାଇ ପକ୍ଷାଘାତ ରୋଗରେ ପୀଡ଼ିତ ବୋଲି ଡାକ୍ତର ସୂଚନା ଦେଇଥିଲେ। ଏହି ଚିକିତ୍ସା ପାଇଁ 1,00,000 ଟଙ୍କା ଖର୍ଚ୍ଚ ଆବଶ୍ୟକ ପଡ଼ିବ ବୋଲି ଡାକ୍ତର କହିଥିଲେ, ଯାହାକୁ ଶୁଣି ଭାଙ୍ଗି ପଡ଼ିଥିଲେ ସାଇର ବାପା ମା। 5 ବର୍ଷ ହେଲାଣି ବଡ଼ ଅବସ୍ଥା ଏମିତି ହେଲାଣି, ଆଉ ସୁସ୍ଥ ଇଏ ହେଲାଣି, ଆଉ କିଛି ଚଳ ବିକଳ ହେଇପାରୁନି, ସେମିତି ପଡ଼ିକି ରହୁଛି କତରାରେ। ଆଉ ମୋ ସ୍ୱାମୀ ଯାଇ କାମ ଧନ୍ଦା କରିଥିଲେ, ଆଉ ଏଇନେ କାମ ପତ୍ର ନାହିଁ ବନ୍ଦ, ଆଉ ୟାର ତାର ମୂଳ ନେଇକି ଆମେ ଚଳୁଛୁ, ଆଉ ଖାଇବାକୁ ପାଉନୁ, ଆମେ କ'ଣ କରିବୁ, ପିଲାଟାକୁ ନେଇପାରୁନୁ କୁଆଡ଼େ ଡାକ୍ତରଖାନାକୁ। ଆମକୁ ଟିକେ ସହିତା ଦିଅ, ଆମେ ସବୁ ପିଲାଟା ସୁସ୍ଥ ହବ, ଆମେ ଗରିବ ନେବ, ଆମେ କିଛି ଆଉ ଇଏ କରିପାରୁନି, ଆମେ କ'ଣ କରିବୁ। ବୁଝୁଛନ୍ତି ନ ଜାଣୁ, କୁଆଡ଼େ ଭଲ ମନ୍ଦ ହାନି ନବ, କିଛି କରିବାନି, ଗାଁ ଦଳ କୁଆଡ଼େ ଯାଇପାରୁନି, କିଛି କରିପାରୁନି, ପିଲାଟା ନାଇକି ମୁଁ କୁଆଡ଼େ ଧନ୍ଦା କରୁ, କିଛି କରିପାରୁନି, ଆମେ ଯେଉଁଗୁଡ଼ା ଚଳୁଛୁ, ଆମେ ବଢ଼ିଆ ଖାଇଲେ ବଢ଼ିଆ ପାଠ ରହୁଛୁ। ଏତେ ଟଙ୍କା କେଉଁଠୁ ଆଣିବେ ଏବଂ ପୁଅକୁ ଭଲ କରିବେ ସେ ନେଇ ଚିନ୍ତାରେ ସାଇଙ୍କ ପରିବାର। ଅନ୍ୟପଟେ ପୁଅର କଷ୍ଟକୁ ସହ୍ୟ କରିପାରୁନାହାନ୍ତି ମା ବାପା। ଅଶୋକଙ୍କ ପରିବାର କହିଲେ, ବୁଢ଼ୀ ବିଧବା ମା, ସ୍ତ୍ରୀ, 2 ପୁଅ ଓ 1 ଝିଅ, ପୁରା ପରିବାରର ଦାୟିତ୍ୱ ଅଶୋକଙ୍କ ଉପରେ ପଡ଼ିଥିବା ବେଳେ ରୋଗାଗ୍ରସ୍ତ ପୁଅର ଚିକିତ୍ସା ପାଇଁ ପାଖରେ ନାହିଁ ଅର୍ଥ। ଦାଦନ ଖଟି ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଥିବା ବେଳେ ଶଯ୍ୟଶାୟୀ ପୁଅ ଏବେ ତାଙ୍କ ପାଇଁ ସାଜିଛି ବୋଝ ଉପରେ ନଳିତା ବିଡ଼ା। ନାଇଁ ଆଜ୍ଞା, ପଇସା ପତ୍ର ତ ହେଇପାରୁନି, ଆମେ ଅଭାବୀ ଲୋକ, ଗରିବ ଲୋକ, କେଉଁଠି ଏତେ ପଇସା ଆଣିବୁ, ଡାକ୍ତର ତ କହିଛନ୍ତି 1,00,000 ଟଙ୍କା ଖର୍ଚ୍ଚ ହେବ, ଆମେ କେଉଁଠି ଏତେ ପଇସା ଆଣିବୁ, ଡାକ୍ତର ନେବୁ, ଛୋଟ ପିଲା 3ଟା ଆହୁରି ଯୋଡ଼େ ପିଲା ଅଛନ୍ତି, ସେ ସ୍କୁଲକୁ ବି ଯାଇପାରୁନାହାନ୍ତି, ଅନେକ ବେଳେ ଖାଇବାକୁ ପାଉନାହାନ୍ତି, ପାଠ ବି ଠିକ୍ ମାନେ ଟ୍ୟୁସନ୍ ବି ଆମେ କରିପାରୁନୁ, ପଇସା ପାଉନୁ, କେଉଁଠି ଯେତିକି ଯାଉଛନ୍ତି ସ୍କୁଲରୁ ସେତିକି ପଢ଼ିକି ଆଉଛନ୍ତି, ଯାହା ପଢ଼ିଲେ ନ ପଢ଼ି ନାହିଁ, କ'ଣ କରିବା ଆଜ୍ଞା। ମୋର ଗୋଟିଏ ପୁଅ ଆଜ୍ଞା, ମୋର ରୋଜଗାର କଲେ ସେଇ ପୁଅଟି ଆମେ ଚଳୁଛୁ, ମୁଁ ତ ବିଧବା ଲୋକ, ରୋଗୁଆ ଲୋକ, ମୋର ତ ବ୍ଲଡ଼ ପ୍ରେସର ଆଡ଼େ ଗ୍ୟାସ ଉଠିବ, ମୁଣ୍ଡକୁ ଯଦି ବ୍ଲଡ଼ ପ୍ରେସର ଧରୁଛି, ମୁଁ କ'ଣ କରିବି, ମୁଁ 14 ବର୍ଷ ହେଲାଣି ଘରେ ବସିଛି, ପୁଅ ସାଙ୍ଗକୁ ଟଙ୍କା ପଇସା ମିଶାଇ ପାରୁନି, ସେଇ ଭତ୍ତା ପଇସା ଯାହା ହେଉଛି ମୋର ସେଇଥିରେ ଔଷଧପତ୍ର ମେଣ୍ଟେନାନ୍ସ କରୁଛି, ମୁଁ ଗାଡ଼ିରେ ପାଣି ଖାଉଛୁ, ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, ପାଣି ନାହିଁ, ଦଳ ଗାଡ଼ିଆ ପାଣି ପିଉଛୁ, ଦଳ ଗାଡ଼ିରେ ଗାଧୋଉଛୁ, କ'ଣ କରିବା ଆଜ୍ଞା। ଏଇଭଳିଆ ପରିସ୍ଥିତିରେ ପଡ଼ିଛି, ଜରିପାନ୍ତରେ ବସିକି ଆମେ ଜୀବନଯାପନ କଟୁଛୁ, ସରକାର ଭୋଟ ନେବାକୁ ଯେମିତି ଦାବି କରିଦେଉଛି ନେଇଯାଉଛି, କିନ୍ତୁ କେଉଁଠୁ ଗରିବ ଦୁଃଖୀ ରଖିମାନେ ସେମାନଙ୍କୁ ଯେଉଁଠି ପଡ଼ିଛନ୍ତି ଗଛପତ୍ର ମୂଳେ ପଡ଼ିଛନ୍ତି, ଆଶ୍ରୟ ନେଇ ଗଛପତ୍ର ମୂଳେ ବୋଲା ବୋଲା ପଡ଼ିଛି ଜରିପାନ୍ତ। ସରକାରଙ୍କ ଉଦ୍ୟରେ ଦୟା ନାହିଁ, ମୟା ନାହିଁ, ଧର୍ମ ନାହିଁ, ବିଚାର ନାହିଁ, ଏଇ ସଂସାରର ନୀତି ହେଲା ଏଇୟା, ସରକାରଙ୍କର ବିବେକ ହେଲା ଏଇୟା, ଗରିବଙ୍କ ତଣ୍ଟିରେ କୁର ଦେଉଛନ୍ତି ସରକାର, ତାଙ୍କର କ'ଣ ଧର୍ମ ବିଚାର ଏଇୟା, ଆମ ଭୋଟ ଦେବା ଆମର ଉଚିତ ନୁହେଁ, ଅଣଉଚିତ, ଆମେ ମୂର୍ତ୍ତାର ଭୋଟ ଦେଉଛୁ ଆଜ୍ଞା ସରକାରକୁ।
ଆମେ ତ ବହୁତ ଅସୁବିଧାରେ ଜୀବନଯାପନ ବିତାଉଛୁ, କୋଉ ସରକାର ଆମର କିଏ କ'ଣ କରିବ, ରହିକିରି କ'ଣ କରିବ, ଆମର ତେଲ କ'ଣ କରିବ, ମଲେ କ'ଣ କରିବ ସରକାର, ଆମେ ସାଧାରଣ ପିଲା ଟିକେ ବଞ୍ଚିବାକୁ ଆମର ସେ କ୍ଷମତା ନାହିଁ। ବରଂ ସରକାର ଏମିତି ଯାଇ କଲବଲ କରୁଛି, ସରକାର ଯଦି ଆମକୁ ଟିକେ ବିଷ ଦେନ୍ତେ ଆମେ ଖାଇକି ଜୀବନଯାପନ ବିତେଇ ଦେଉଛୁ, ସାରା ଜୀବନ ବି ଚାଲିଯାଆନ୍ତୁ। ଦୀର୍ଘ 6 ବର୍ଷ ହେବ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି ସାଇ। ଆମେ କହୁଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ପଞ୍ଚାୟତ ଭୋଇ ସାଇ କଥା, କାରଣ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି ଦୀର୍ଘ 6 ବର୍ଷ ଧରି ସାଇ। ଏହି ପରିବାର ଉପରେ ନା ପ୍ରଶାସନିକ ଅଧିକାରୀର ନଜର ପଡ଼ୁଛି, ନା କୌଣସି ସମାଜସେବୀ ଏହି ପରିବାର ଉପରେ ନଜର ପଡ଼ୁଛନ୍ତି। ତେବେ ଆଶା କରୁଛୁ ଏହି ନ୍ୟୁଜ୍ ପ୍ରସାରଣ ପରେ ନିଶ୍ଚିତ ଭାବରେ ଏହି ପରିବାର ଉପରେ ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼ିବ ଏବଂ ଏହି ସାଇ ପୁଣି ଏକ ନୂଆ ଜୀବନ ଫେରିପାରିବ। ପୁରୀ ଜିଲ୍ଲା ସତ୍ୟବାଦୀରୁ ମନୋଜ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।